ନମସ୍କାର ବନ୍ଧୁମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବୁଟ ଡାଲିର ଡାଲମା। ସେଥିପାଇଁ ମୁଁ ନେଇଛି ଭିଜେଇ ରଖିଥିବା ବୁଟ ଡାଲି, ଯାହାକୁ ମୁଁ ରାତିରୁ ଭିଜେଇ ନେଇଥିଲି। ଆଉ ନେଇଛି ଦୁଇଟି ଆଳୁ, ଗୋଟିଏ ଟମାଟୋ ନେଇଛି, ଗୋଟିଏ ପିଆଜ, ଆଉ ନେଇଛି ଅଦା ରସୁଣ। ସେଥିପାଇଁ ନେଇଛି ମୁଁ ଚିକେନ୍ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ତେଜପତ୍ର। ପ୍ରଥମେ ପ୍ରେସର୍ କୁକର୍ରେ ରଖିଦେଇଛି ମୁଁ ବୁଟ ଡାଲିକୁ ଆଉ କଟା ଆଳୁକୁ ଦେଇ, ଲୁଣ ହଳଦୀ ଦେଇ ତାକୁ ମୁଁ ଦୁଇଟା ସିଟି ମାରି ନେଇଛି। ଏବେ ସିଟି ମାରି ନେଇଛି, ତାକୁ ଆମେ ଓହ୍ଲାଇ ନେବା। କଢ଼େଇରେ ଦେଇଦେବା କିଛି ତେଲ। ସେଥିରେ ଦେଇଦେବା କିଛି ଚିନି, ଯାହା ମୁଁ କଲର୍ ପାଇଁ ସବୁବେଳେ ଆଡ଼୍ କରୁଛି। ଏବେ ହେଇ ଆସିଲାଣି, କଲର୍ ପାଇଁ ଆମେ ଦେଇଦେବା ସେ ତେଜପତ୍ର। ତାପରେ ଦେଇଦେବା ପିଆଜକୁ। ପିଆଜକୁ ଭଲ ଭାବରେ ଭାଜି ନେବା, ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଇଦେବା ସେଥିରେ ବାଟି ରଖିଥିବା ଅଦା ରସୁଣ ଛେଚାକୁ। ଭଲ ଭାବରେ ତାକୁ ଡାଙ୍ଗେଇ ନେବା, କଷି ନେବା। ତାପରେ ସେଥିରେ ଦେବା ରଖିଥିବା ଶୁଖିଲା ଗୁଣ୍ଡ ମସଲାକୁ। ଦେଇଦେବା ଆମେ ଚିକେନ୍ ମସଲା, ଧନିଆ ଗୁଣ୍ଡ, ଲୁଣ, ହଳଦୀ ସବୁକୁ ପକାଇ ନେବା। ପକାଇ ନେଇ ତାକୁ ଭଲ ଭାବରେ କଷି ନେବା। ଏବେ ଦେଇଦେବା କାଟି ରଖିଥିବା ଟମାଟୋକୁ। ଟମାଟୋ ଭଲ ଭାବରେ ହେଇ ଆସିଲେ ସେଥିରେ ଆମେ ପକାଇବା ଆମର ସିଝା ବୁଟ ଡାଲି ଆଉ ଆଳୁକୁ। ଏବେ ଦେଖନ୍ତୁ, ଆମର ଟମାଟୋ ଆସ୍ତେ ଆସ୍ତେ ସିଝିଗଲାଣି। ତାକୁ ଭଲ ଭାବରେ କଷି ନେବା। ଭଲ ଭାବରେ ଟମାଟୋ କଷି ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ରଖିଥିବା ଆମର ସିଝା ବୁଟ ଡାଲି ଆଉ ଆଳୁକୁ। ତାକୁ ଭଲ ଭାବରେ ଡାଙ୍ଗେଇ ଦେବା। ଆଳୁ ଟିକେ, ଆଳୁ ଡାଲି ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଡାଙ୍ଗେଇ ନେବା। ଟିକେ ବହଳିଆ ହେଇ ଆସିଲେ ଆମେ ରଖିଥିବା ସେଥିରେ ଟିକେ ସିଝା ପାଣିକୁ ଦେଇଦେବା। ଏବେ ଦେଇଦେବା ସିଝା ପାଣିକୁ। ଟିକେ ସମୟ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ଡାଲି ଟିକେ ଫୁଟି ଆସିଲେ ପ୍ରସ୍ତୁତ ହେଇଯିବ। ସେଥିରେ ଆମେ ପକାଇଦେବା ରଖିଥିବା ଗରମ ମସଲାକୁ। ତାକୁ ଟିକେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲିରେ ସ୍ୱାଦିଷ୍ଟ ଡାଲମା, ଯାହା ଅଳ୍ପ ମସଲାରେ ହେଇଛି। ଆପଣମାନେ ନିଶ୍ଚିତ ଘରେ ବନେଇବେ। ରହୁଛି, ଧନ୍ୟବାଦ।